King of pop, the god of music and dance, Michael Joseph Jackson, ଯାହାଙ୍କୁ ସମସ୍ତେ ମାଇକେଲ ଜ୍ୟାକ୍ସନ୍ ନାମରେ ଜାଣନ୍ତି। ସେ ତାଙ୍କ ଯାଦୁଭରା କଣ୍ଠସ୍ୱର ଓ ନିଆରା ନୃତ୍ୟଶୈଳୀରେ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ। ତାଙ୍କର ଟିକେ ଝଲକ ପାଇବା ପାଇଁ ଲୋକମାନେ ପାଗଳ ପ୍ରାୟ ହୋଇ ଉଠୁଥିଲେ। ହେଇଥାଇପାରେ ମାଇକେଲ ଜ୍ୟାକ୍ସନ୍ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ତାଙ୍କ ଫ୍ୟାନ୍ମାନଙ୍କ ହୃଦୟରେ ସବୁଦିନ ପାଇଁ ସେମିତି ଅମର ହୋଇ ରହିଥିବେ। ଜଣେ ବ୍ୟକ୍ତି ନିଜ 50 ବର୍ଷର ଜୀବନକାଳ ମଧ୍ୟରେ ଯେ ଏତେ ସବୁ କିଛି କରିପାରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। 13ଟି ଗ୍ରାମୀ ଆୱାର୍ଡ଼, 26ଟି ଆମେରିକାନ୍ ମ୍ୟୁଜିକ୍ ଆୱାର୍ଡ଼, ପାଞ୍ଚଟି ବିଲବୋର୍ଡ଼ ଆୱାର୍ଡ଼, 39ଟି ଗିନିଜ୍ ୱାର୍ଲଡ ରେକର୍ଡ଼, ସେସବୁର ଏକ ଝଲକ ମାତ୍ର। ଏବଂ ତାଙ୍କ ମୃତ୍ୟୁର କେତେ ବର୍ଷ ପରେ ମଧ୍ୟ ଫୋର୍ବସ୍ ଲିଷ୍ଟରେ ସବୁଠାରୁ ବେଶୀ ଇନକମ୍ କରୁଥିବା ସେଲିବ୍ରିଟି ରହିଥିଲେ। ଆପଣ ଏ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ, ଜ୍ୟାକ୍ସନ୍ଙ୍କ ମୃତ୍ୟୁ ଖବର ଗୁଗୁଲରେ କେବଳ 10 ମିନିଟରେ 8 ଲକ୍ଷରୁ ବେଶୀ ଲୋକ ସର୍ଚ୍ଚ କରିଥିଲେ, ଯେଉଁଥିପାଇଁ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କ୍ରାସ୍ ମଧ୍ୟ କରିଯାଇଥିଲା। ଗୋଟେ ସାମାନ୍ୟ ପରିବାରରେ ଜନ୍ମ ନେଇ ନିଜ ନିଷ୍ଠା ଓ ଅଧ୍ୟବସାୟ ବଳରେ ସେ ଯାହା ଯାହା କରିଯାଇଛନ୍ତି, ତାହା ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ତେବେ ଚାଲନ୍ତୁ, ମାଇକେଲ ଜ୍ୟାକ୍ସନ୍ଙ୍କ ଜୀବନୀକୁ ପ୍ରଥମରୁ ଜାଣିବାକୁ ଚେଷ୍ଟା କରିବା। ଜ୍ୟାକ୍ସନ୍ଙ୍କ ଜନ୍ମ 29 ଅଗଷ୍ଟ 1958ରେ ଆମେରିକାର ଗ୍ୟାରି ନାମକ ସହରରେ ଏକ ଆଫ୍ରିକୀୟ ଆମେରିକୀୟ ପରିବାରରେ ହୋଇଥିଲା। ଜ୍ୟାକ୍ସନ୍ ପରିବାର ମଧ୍ୟରେ ସେ ଅଷ୍ଟମ ସନ୍ତାନ ଥିଲେ। ତାଙ୍କ ପିତାଙ୍କ ନାମ ଜୋସେଫ ୱାଲ୍ଟର ଜ୍ୟାକ୍ସନ୍ ଥିଲା, ଯିଏ ୟୁଏସ୍ ଷ୍ଟିଲ୍ କମ୍ପାନୀରେ କାମ କରିବା ସହିତ କିଛି ଅଧିକ ପଇସା ପାଇଁ ଦ ଫାଲକନ୍ସ ନାମକ ବ୍ୟାଣ୍ଡରେ ଗିଟାର ବଜାଉଥିଲେ। ତାଙ୍କ ମାତାଙ୍କ ନାମ କ୍ୟାଥରିନ୍ ଥିଲା। ସେ ମଧ୍ୟ ପିଆନୋ ବଜାଉଥିଲେ। ଏହିପରି ଭାବେ ଜ୍ୟାକ୍ସନ୍ଙ୍କ ପିଲାଦିନ ଏକ ସଙ୍ଗୀତମୟ ପରିବେଶରେ କଟିଥିଲା। ଏହିପରି ଭାବେ ସମୟ ବିତିବା ସହିତ 1964ରେ ବଡ଼ ଭାଇମାନଙ୍କ ଦ୍ୱାରା ଗଠିତ ଜ୍ୟାକ୍ସନ୍ ବ୍ରଦର୍ସ ବ୍ୟାଣ୍ଡରେ କେବଳ 5 ବର୍ଷ ବୟସରେ ମାଇକେଲ ଜ୍ୟାକ୍ସନ୍ ସାମିଲ ହେଲେ ଏବଂ ମାଇକେଲଙ୍କ ଆସିବା ପରେ ବ୍ୟାଣ୍ଡର ନାମ ଜ୍ୟାକ୍ସନ୍ ବ୍ରଦର୍ସରୁ ଜ୍ୟାକ୍ସନ୍ ଫାଇଭ୍ ହେଲା। ତାଙ୍କ ବ୍ୟାଣ୍ଡ ଅନେକ ଗୁଡ଼ିଏ କ୍ଲବରେ ପରଫର୍ମ କରିବା ସହିତ ସହରରେ ଧୀରେ ଧୀରେ ଲୋକପ୍ରିୟ ହେବାକୁ ଲାଗିଲା। 1968ରେ ଜ୍ୟାକ୍ସନ୍ ଫାଇଭ୍ ମୋଟାଉନ୍ ରେକର୍ଡ଼ ନାମକ ଏକ ମ୍ୟୁଜିକ୍ କମ୍ପାନୀ ସହିତ କଣ୍ଟ୍ରାକ୍ଟ ସାଇନ୍ କଲେ, ଯେଉଁଥିପାଇଁ ତାଙ୍କ ପୁରା ପରିବାରକୁ ଗ୍ୟାରି ସିଟି ଛାଡ଼ି ଲସ୍ ଏଞ୍ଜେଲେସରେ ରହିବାକୁ ପଡ଼ିଲା। ଏବଂ ପରବର୍ଷ 1969ରେ ମୋଟାଉନ୍ ରେକର୍ଡ଼ ପ୍ରଥମ ଆଲବମ୍ ଦ ଜ୍ୟାକ୍ସନ୍ ଫାଇଭ୍ ରିଲିଜ୍ କଲା, ଯାହାର ସବୁ ଗୀତକୁ ବହୁତ ଭଲ ଦର୍ଶକୀୟ ସ୍ୱୀକୃତି ମିଳିଲା। ଏବଂ 1970ରେ ତାଙ୍କର ସେକେଣ୍ଡ ଆଲବମ୍ ଏବିସି ଆସିଲା ଏବଂ ଏହାର ଏକ ଗୀତ I want you back ବହୁତ ବଡ଼ ହିଟ୍ ସାବ୍ୟସ୍ତ ହେଲା ଓ ଏକ ସପ୍ତାହ ମଧ୍ୟରେ ବିଲ୍ ବୋର୍ଡ଼ର ହଟ୍ 100ରେ ନମ୍ବର ୱାନ୍ ପୋଜିସନରେ ଆସିଗଲା। ଏହିପରି ଭାବରେ 12 ବର୍ଷର ମାଇକେଲ ଜ୍ୟାକ୍ସନ୍ ପୁରା ବିଶ୍ୱରେ ଫେମସ୍ ହୋଇଗଲେ। 1972ରୁ 1975 ମଧ୍ୟରେ ମାଇକେଲ ମୋଟାଉନ୍ ରେକର୍ଡ଼ ସହିତ ମିଶି ଚାରୋଟି ସୋଲୋ ଆଲବମ୍ ରିଲିଜ୍ କଲେ। ଏହା ମଧ୍ୟରେ ଜ୍ୟାକ୍ସନ୍ ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯେମିତି ଟଙ୍କାର ବର୍ଷା ହେଉଥିଲା ଜ୍ୟାକ୍ସନ୍ ପରିବାର ଉପରେ। 1979ରେ ମାଇକେଲ ଏପିକ୍ ରେକର୍ଡ଼ ସହିତ ନିଜର ପ୍ରଥମ solo album of the wall release କଲେ, ଯାହାର 7 ମିଲିୟନ କପି ପୁରା ବିଶ୍ୱରେ ବିକ୍ରି ହେଲା। ଏହାପରେ ମଧ୍ୟ ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ଯେମିତି ତାଙ୍କୁ ଅପେକ୍ଷା କରିଥିଲା। 1982ରେ ଏପିକ୍ ରେକର୍ଡ଼ ସହିତ ଥ୍ରିଲର ଆଲବମ୍ ଆସିଲା ଏବଂ ମାଇକେଲ ରାତାରାତି ସୁପରଷ୍ଟାର ପାଲଟିଗଲେ। ଥ୍ରିଲର ଆଲବମ୍ର 65 ମିଲିୟନ କପି ବିକ୍ରି ହେବା ସହିତ ଦୁନିଆର ସବୁଠାରୁ ବେଷ୍ଟ ଆଲବମ୍ ବନିଗଲା। ଏହି ଆଲବମ୍ ମାଇକେଲକୁ ଏକାକୀ ସାତଟି ଗ୍ରାମୀ ଆୱାର୍ଡ଼ ଏବଂ ଆଠଟି ଆମେରିକାନ୍ ମ୍ୟୁଜିକ୍ ଆୱାର୍ଡ଼ ଆଣିଦେଲା। ବାସ୍, ଏହା ପରଠୁ ମାଇକେଲ ଆଉ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଲଗାତାର ଭାବେ ଗୋଟେ ପରେ ଗୋଟେ ସୁପରହିଟ୍ ଆଲବମ୍ ବିଶ୍ୱବାସୀଙ୍କୁ ଦେଇଛନ୍ତି। କିନ୍ତୁ ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା। 25 ଜୁନ୍ 2009ରେ 50 ବର୍ଷ ବୟସରେ ଲସ୍ ଏଞ୍ଜେଲେସ୍ ସ୍ଥିତ ତାଙ୍କ ବାସଭବନରେ ହୃଦଘାତ ଯୋଗୁଁ ମାଇକେଲ ଜ୍ୟାକ୍ସନଙ୍କ ମୃତ୍ୟୁ ହୁଏ, ଯାହା ପୁରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବିଶ୍ୱ ସଙ୍ଗୀତ ଦୁନିଆରୁ ଗୋଟେ ଉଜ୍ଜ୍ୱଳ ତାରକା ସବୁଦିନ ପାଇଁ ଲିଭିଗଲା।